ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରହିଛି ଗଞ୍ଜାମ, ସେଇଥିରେ କିଛି ପଦବୀର ପୋଷ୍ଟ ରିକ୍ରୁଟମେଣ୍ଟ ହୋଇଅଛି। ସେଇ ଯେଉଁ ପୋଷ୍ଟ ବାହାରିଛି ତା'ର ଡିଟେଲ୍ସ ଇନଫର୍ମେସନ୍ ମୁଁ ଭିଡ଼ିଓରେ ଦେବି, ଏବଂ ତା'ର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ଆପଣ ସେଥିରୁ ଡାଉନଲୋଡ଼୍ କରିକି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଏବଂ ନହେଲେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗାମୀ ଦିନରେ ଆସୁଥିବା ଏମିତି କିଛି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ କେବଳ ଏହି ଚ୍ୟାନେଲ୍ରେ ଓଡ଼ିଆ ମାଧ୍ୟମରେ ଆପଣ ପାଇପାରିବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ, ସେଇଥିରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଏବଂ ଏହାର ପ୍ରଥମ ପୋଷ୍ଟ ଦେଖିବାକୁ ଗଲେ ବ୍ଲକ୍ ଆକାଉଣ୍ଟ ମ୍ୟାନେଜର୍, ଯାହାର ଗୋଟିଏ ପୋଷ୍ଟ ପାଇଁ ବାହାରିଛି, ଏବଂ ତା'ର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଇନ୍ କମର୍ସ ୱିଥ୍ 50% ମାର୍କ ରଖିଥିବା ଦରକାର, ଏବଂ କମ୍ପ୍ୟୁଟର ନଲେଜ୍ ନିହାତି ଥିବ। ଏଥିପାଇଁ ଦରମା ରହିଛି ଆପଣଙ୍କର 13,800 ପ୍ଲସ୍ PI ମଧ୍ୟ ମିଳିବ, ଏବଂ ଏଜ୍ ଲିମିଟ୍ ଯଦି ଦେଖିବେ 35 ବର୍ଷ ଅପର୍ ଏଜ୍ ଲିମିଟ୍ ରହିଛି। ଏବଂ ବ୍ଲକ୍ ଡାଟା ମ୍ୟାନେଜର୍ରେ 3ଟି ପୋଷ୍ଟ ଅଛି, ଗ୍ରାଜୁଏଟ୍ ହୋଇଥିବ, ଗ୍ରାଜୁଏସନ୍ କରିଥିବ, 50% ମାର୍କ ଥିବ, ଏବଂ PGDCA ବା DCA କୋର୍ସ କରିଥିବ, ଏବଂ ବୟସ ସୀମା ସେ 35 ବର୍ଷ ଅପର୍ ଏଜ୍, ଏବଂ ଦରମା ଯଦି ଦେଖିବେ 11,600 ପ୍ଲସ୍ PI ରହିଛି ଆପଣଙ୍କର ସେଥିପାଇଁ ବ୍ଲକ୍ ଡାଟା ମ୍ୟାନେଜର୍ ପାଇଁ। ଏବଂ କୋଲ୍ଡ ଚେନ୍ ଟେକ୍ନିସିଆନ୍ ଗୋଟିଏ ପୋଷ୍ଟ ରହିଛି, ସେ ITI ନିହାତି କରିଥିବା ଦରକାର, ଏବଂ 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର, ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ, ଏବଂ ଦରମା ସେଥିପାଇଁ ରହିଛି 13,800 ପ୍ଲସ୍ PI ମିଳିବ, ଏବଂ ଅପର୍ ଏଜ୍ ରହିଛି 35 ବର୍ଷ, ଏବଂ ଏଇଟା କେବଳ ୱାଲ୍କିନ୍ ଇଣ୍ଟରଭ୍ୟୁରେ ହେବ, ଯେଉଁଟା ଟେକ୍ନିସିଆନ୍ 27/12/2017 ରହୁଛି। ଏବଂ ଇଏ ରହୁଛି ଆପଣଙ୍କର ମେଡ଼ିକାଲ୍ ଅଫିସର୍, ମେଡ଼ିକାଲ୍ ଅଫିସର୍ ଫାର୍ଷ୍ଟରେ ରହିଛି ଗୋଟିଏ ପୋଷ୍ଟ ରହିଛି, ସିଏ MBBS କରିଥିବେ, ଏବଂ ଦରମା ଯଦି ଦେଖିବେ 44,000 ପ୍ଲସ୍ PI ମିଳିବ, ଏବଂ ସେମାନଙ୍କର ବି ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି 27/12/2017। ମେଡ଼ିକାଲ୍ ଡକ୍ଟରଙ୍କ ପାଇଁ ଛଅଟି ପୋଷ୍ଟ ରହିଛି, ଏବଂ ସେମାନଙ୍କର ସବୁ ଇଣ୍ଟରଭ୍ୟୁ ଡେଟ୍ ରହିଛି 27/12/2017। ଏବଂ ଯେଉଁ ଦେଖନ୍ତୁ 3, 4, 5, 6, 7, 8 ସିରିଏଲ୍ ନମ୍ବର ଯେଉଁଗୁଡ଼ା କହିଲି ଫାର୍ଷ୍ଟ 2ଟାକୁ ଛାଡ଼ିଦେଲେ, ସେମାନଙ୍କର କେବଳ ୱାଲ୍କିନ୍ ଇଣ୍ଟରଭ୍ୟୁ ଅଥବା ଇଣ୍ଟରଭ୍ୟୁ ମାଧ୍ୟମରେ ହେବ 27/12/2017। ଏବଂ ଯେଉଁ ଫାର୍ଷ୍ଟ 2ଟି ପୋଷ୍ଟ ରହିଛି, ଯେଉଁ ବ୍ଲକ୍ ଡାଟା ମ୍ୟାନେଜର୍ ଆଉ ବ୍ଲକ୍ ଆକାଉଣ୍ଟ ମ୍ୟାନେଜର୍, ସେମାନଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ସେମାନେ ଆପ୍ଲାଏ କରିବେ 30/12/2017 ସୁଦ୍ଧା ଲାଷ୍ଟ ଡେଟ୍, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁମାନେ ପଦବୀ 1 ସିରିଏଲ୍ ନମ୍ବର 1 ଆଉ 2 ପାଇଁ ଆବେଦନ କରିବେ। ଏବଂ ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ତାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, କେବଳ ସିରିଏଲ୍ ନମ୍ବର 1 ଆଉ 2 ପାଇଁ, ଆଉ ଯେଉଁ ସିରିଏଲ୍ ନମ୍ବର ରହିଛି ସେମାନେ କେବଳ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଫେସ୍ କରିବେ ଏଇ ସାର୍ଟିଫିକେଟ୍ଟି ନେଇକି, ଏଇ ଫର୍ମଟି ଫିଲ୍ଅପ୍ କରିକି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାକୁ ଲାଇକ୍ ଏବଂ ସେୟାର୍ ମଧ୍ୟ କରିନିଅନ୍ତୁ, ଏବଂ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଥ୍ୟାଙ୍କ୍ ୟୁ।